ଅଛନ୍ ସମସ୍ତେ। ଆଶା କରୁଛି ଆମ ସୁରେଶ୍ୱରୀଙ୍କ ପାଖରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଯେ ଯାହାର ଘରେ ସେଫ୍ରେ ଥିବେ। ଆଉ ଆଜି ସକାଳ 10 ହେଇଗଲାନ, ମୁଇଁ ଆକ୍ଚୁଆଲି 4 ହେଲାନ ବିଲକୁଲ ବି ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଏ। ଆଉ ଭିଡ଼ିଓ ଏଥିଲାଗି ମୁଇଁ ନାଇଁ ଛାଡ଼ି ପାରୁଥାଏ ଯେ ମୁଇଁ ସୁଟିଂ ହିଁ ନାଇଁ କରିପାରୁଥାଏ। ମୋତେ ନା ଥଣ୍ଡା ନାହିଁ କି ଜ୍ୱର ବି ନାଇଁ ହେଉଥାଏ, କିନ୍ତୁ କାଣା ହେଉଥିଲା କି ମୋର ବଡି ବହୁତ ପେନ୍ ହେଉଥିଲା, ଆଉ ମୋତେ ମୋର ବଡିଟା ସପୋର୍ଟ ନାଇଁ କରୁଥିଲା କୌଣସି କାମ କରିବାରେ। ତ ମୁଁ ସେଥିର୍ଲାଗି ବିଲକୁଲ ଭିଡ଼ିଓ ଭିଡ଼ିଓ ନାଇଁ ବନେଇନୁ। ଆଉ ଏବେକା ଦେଖନ୍ 10 ବଜିଗଲାନ, ତ ଆମର ଜଜ ବେଟା ବି ଟ୍ୟୁସନ୍ରୁ ପଳେଇ ଆସିଲାନ, ଆଉ କ୍ରିସ୍ ରେଡ଼ି ହେଇକିନା ଅଛେ, ଗାଡ଼ି ନୁହେଁ ଆସେ, ଗାଡ଼ି ଆସିଲେ ସେ ଯିବା। ଆଉ ମୁଇଁ ବି ଗାଡ଼ି ଗୁଧା କିନା ରେଡ଼ି ହେଇକିରି ଆପଣମାନଙ୍କ ସାମ୍ନାକେ ପଳେଇ ଆସିଲିନ। ଆଉ ବହୁତ ଦିନ ହେଲାନ ଆକ୍ଚୁଆଲି ମୁଇଁ ଭିଡ଼ିଓ ଭିଡ଼ିଆ ନାଇଁ ବନଉଥାଏ, ତ ମୋତେ ବି ଗୋଟେ ଭଲ ନାଇଁ ଲାଗୁଥାଏ, ମୋତେ ଗୋଟେ ବି କେନ୍ଦା କେନ୍ଦା ଲାଗୁଥିଲା। ଆଉ ଚାଲୁନ୍ ଫେର ଆଜି ଠାନୁ ଫେର ଆରମ୍ଭ କର୍ମା ସେଇ ସବୁ ଡେଲି ରୁଟିନ୍, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ମୁଇଁ କାଣା କରିଛେ କାଣା ନେଇଛେ। ଆଜିଠୁ ଫେର ରେଗୁଲାର ଭିଡ଼ିଓ ଦେବାର ଆରମ୍ଭ କରିଦେମି, ଚାଲ। ଆଉ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିକିନା ଜଷ୍ଟ ରାନ୍ଧବାର ଲାଗି ଯାଉଥିଲି, ଆଉ ମା ବାପା ପହଞ୍ଚିଲେ ହଠାତ୍ ନୁ, ଆଉ ନାଇଁ କହିକିନା ପୁରା ସରପ୍ରାଇଜ୍ ହେଇଗଲା ମୋର ଲାଗି। ଆଉ ସେମାନେ ଆକ୍ଚୁଆଲି ଯେନ୍ କ୍ରିସ୍ର ଦେହ ନାଇଁ ଭଲ ନାଇଁ ଥାଏ ଆସିଥିଲେ, ଆଉ ତାପରେ ଆମେ ଦେଖେଇ ସାରିଲା ପରେ ତା ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ମେଡ଼ିସିନ ଚାଲୁ କଲା ପରେ ଆର୍ ସେମାନେ ନାଇଁ ଆସିଥାଇ ତାଲି, ତ କେନ୍ତା ହେଲା କାଣା ହେଲା ବୋଲି ଆସିଲେ। ଆଉ ମା ଡାଇବେଟିସ୍ ପେସେଣ୍ଟ, ତ ତାଙ୍କର ବି ଟିକେ ଚେକ୍ କରାବାର ଥିଲା, ତ ସେଥିର୍ଲାଗି ବୋଲି ନ ବି ଆସିଲେ। ଆଉ ମୋତେ ବହୁତ ହି ହାପି ଲାଗିଗଲା ହଠାତ୍ ନୁ ମୋର ମା ମାନେ ଆସିଗଲେ, ଆରୁ ବହୁତ ହିଁ ଖୁସି ହେଇଯାଇଥିଲି। ତାପରେ ଏଇଟା ମୁଇଁ ଚା ଚୁଆ ବନେଇକିନା ସେମାନଙ୍କୁ ଚା ପିଇବାକେ ଦେଇଥିଲି। ଆଉ ଦେଖୁନ୍ ନ ଆମର ଆର୍ୟାନ୍କେ କେନ୍ତା କରୁଛେ ଯେ ପଛାଡ଼େ ଯାଇକିନା, ମୋର ମା ବାପାକେ ଦେଖିଲେ ସେ ବହୁତ ଖୁସ୍। ମା ଟିକେ ଲଙ୍ଗ ଡ୍ରାଇଭ୍ ଆସିଲେ ଟିକେ ହେନ୍ତି ହାଲିଆ ହେଇଯାଇସନ୍, ବାଇକ୍ରେ ଆସୁନ୍ କି ସେ କାର୍ରେ ଆସୁନ୍ କି ଯେନ୍ଥିରେ ବି ଆସୁନ୍, କିନ୍ତୁ ମା ବହୁତ କେନ୍ତା ଯେ ଟିକେ ହାଲିଆ ହେଇଯାଇସନ୍, ସେ ହେଟା ଚା ଟିକେ ପିଇକିନା ହେଟା ଗଡ଼ୁଛନ୍, ଆଉ ତାଙ୍କୁ କେନେ ସେ ରେଷ୍ଟ ଦେଇଦେଉ। କେନ୍ଟା ଆମର ବାଥରୁମ୍ରେ ବାବୁ କାଁ କରସନ୍ ହେନେ ବାଥରୁମ୍ରେ, ଯା ଆଇମାର ପାଖକେ ଯା, ତୁଲି ଲାଗବୁ। ହଁ ଆର୍ୟାନ୍ କାଁ କରୁଛୁ ହେଟା, ଏ ଆର୍ୟାନ୍ କାଁ କରୁଛୁ।
ଆଉ ମାଆଙ୍କୁ ମୁଇଁ କର୍ମି ଗୋ ମା, ତମେ ନାଇଁ କର ବୋଲି ବି ନାଇଁ ମାନନ୍। ସେ ମୋତେ କାମ କିଛି ନାଇଁ କରେଇ ଦିଅନ୍। ଆପଣ ବିଶ୍ୱାସ ନାଇଁ କରନ୍, ମୋତେ ଏତେ ଇଏରେ ମାଆ ରଖିଥିଲେ ଯେତେବେଳେ ମୋର ମ୍ୟାରେଜ୍ ନାଇଁ ହେଇଥାଇ। ତାମାନେ ମୁଇଁ ମୋ ନେଲ୍ସ ଖରାପ ହେଇଯିବା ବୋଲି କେବେ ତାମାନେ ପାଣିର କୌଣସି କାମ ନାଇଁ କରେଇ ଦିଏ। ଆଉ ମୁଇଁ ନା ଧୂଆଁ ଆଉ ଧୂଳି ଜାଗାରେ ବିଲକୁଲ ନାଇଁ ରହିପାରେ। ମୁଇଁ ପୁରା ନିଶ୍ୱାସ ନେବାରେ ମୋତେ କଷ୍ଟ ହେସି। ତ ମାଆ କେବେ ମୋତେ ଘର ଝାଡ଼ୁ କରେଇ ନାଇଁ ଦେଇ, କିମ୍ବା କୌଣସି ଚୁଲି ଜାଗାରେ କୌଣସି କାମ ହେଉଥିଲେ ସେ ଜାଗାକେ ମୋତେ ଯାଇ ନାଇଁ ଦେଇ। ମୋର ମାଆ ମୋତେ ବହୁତ ହି ତାମାନେ ବହୁତ ହି ତାମାନେ ଗେହ୍ଲା କରିଦେଇଥିଲେ ବହୁତ ହି। ସମସ୍ତଙ୍କର ମା ସମସ୍ତଙ୍କ ଲାଗି ସ୍ପେସିଆଲ, କିନ୍ତୁ ମୋର ମା ଖାସ ମୋ ଲାଗି ବହୁତ ସ୍ପେସିଆଲ। କେବେ ସେ ମୋର ଭାଇକେ ତାଙ୍କର ମୋର ଭାଇକେ ହେତ୍କି ସ୍ନେହ ନାଇଁ ଦେଇ। ଲୋକେ ପୁଅମାନଙ୍କୁ କେତେ ସ୍ନେହ ଦେସନ୍, ପୁଅମାନଙ୍କୁ ବେଶୀ ଭଲ ପାଇସନ୍, ଝିଅମାନଙ୍କୁ ନାଇଁ ପନ୍ ବୋଲସନ୍, କିନ୍ତୁ ମୋର ମାଆ ଲାଗି ମୁଇଁ ସବୁବେଳେ ଫାଷ୍ଟ ପ୍ରାୟୋରିଟି। ମୋର ମାଆ ନାଇଁ ବାପା ବି ମୋର ଲାଗି ସବୁବେଳେ ସେମାନେ ଚିନ୍ତା କରସନ୍, ମୋର ଲାଗି ସବୁବେଳେ ସେମାନେ ମୋର ପଛାଡ଼େ ଠିଆ ହେଇଥିସନ୍। ମୋର ତାମାନେ ସୁଖରେ ଦୁଃଖରେ ତାଙ୍କୁ ଜଣାବାକେ ନାଇଁ ପଡ଼େ, ସେମାନେ ଆସିକିନା ମୋର ପାଖେ ହାଜର ହେଇଯାଇସନ୍ କି ମୋର ଏମିତି ପ୍ରୋବ୍ଲେମ୍ ଅଛେ ବୋଲି ମୋତେ କହିବାକେ ନାଇଁ ପଡ଼ି। ମୋର ମା ସାଙ୍ଗେ ସାଙ୍ଗେ ବୁଝିପାରସନ୍ ଆଉ ସେ ପଳେଇ ଆସନ୍, ଆଉ ଆସିକିନା ମୋତେ ବହୁତଟେ ତାମାନେ ହେଲ୍ପ କରସନ୍ ସବୁଥିରେ। ମାଆ ବାପା ଆଉ ମୋର ଭାଇ, ମୁଇଁ ବହୁତ ହି ଲକି ଇ ତାମାନେ ଇଥିରେ ତ ମୁଇଁ ବହୁତ ଲକି ଯେ ମୋତେ ଗୋଟେ ଭଲ ପେରେଣ୍ଟସ୍ ମିଳିଛନ୍, ଯେ କି ମୋର ସବୁ ତାମାନେ ବୁଝିପାରସନ୍, ମୋର ସୁଖ ଦୁଃଖ ମୋର ପ୍ରୋବ୍ଲେମ୍ କାଣା ସବୁ କିଛି ସେମାନେ ଜାଣିପାରସନ୍, ଆର୍ ସବୁ କ୍ଷେତ୍ରରେ ମୋତେ ହେଲ୍ପ କରସନ୍। ଯେନ୍ଥିଲାଗି ମୁଇଁ ବହୁତ ହିଁ ଭଗବାନଙ୍କୁ ଧନ୍ୟବାଦ ଦେସି। ଆଉ ମୋତେ ବି ବହୁତ ଖୁସି ଲାଗ୍ସି ଯେ ମୋର ମାଆ ବାପା ମୋତେ ଏତେ ସପୋର୍ଟ କରସନ୍ ସବୁ ଜିନିଷରେ, ସେ ଯାହା ବି ହଉ। ଆର୍ ଏଇଟା ଆମେ ଦୁହିଁ ମାଆ ଝିଅ ବହୁତଟେ ଦୁଃଖ ସୁଖଉଥିଲୁ। ଆଉ ମୋର ମାଆ ହେଉଛନ୍ ମୋର ଲାଇଫ୍ରେ ମୋର ବେଷ୍ଟ ଫ୍ରେଣ୍ଡ, ମାନେ ମୋର ବେଷ୍ଟରୁ ବେଷ୍ଟ ଫ୍ରେଣ୍ଡ। ମୁଇଁ ମୋର ମାଆଙ୍କ ପାଖରେ ସବୁ କିଛି ସେୟାର କରିପାରସି। ତାମାନେ ଯେନ୍ କଥା ମାନେ ଲୋକ କହିସନ୍ କି ମାଆ ବାପାଙ୍କୁ କୁହା ବି ଯାଇନପାରେ, ସେଇ କଥା ବି ମୁଁ ମୋର ମାଆର ସାଙ୍ଗେ ସେୟାର କରିପାରସି। ମୋର ମାଆ ମୋର ଲାଇଫ୍ର ସବୁଠାରୁ ଗୋଟେ ବେଷ୍ଟ ପର୍ସନ୍, ଆଉ ମୁଇଁ ମୋର ମାଆଙ୍କୁ ବହୁତ ଭଲ ପାଏସି। ମୁଇଁ କେବେ ମୋର ମାଆଙ୍କର ବିନା ତାମାନେ ମୋର ଦୁନିଆଟାକେ ମୁଇଁ ଭାବି ହିଁ ନାଇଁପାରେ। ତାମାନେ କେବେ ସ୍ୱପ୍ନରେ ସୁଦ୍ଧା ମୁଇଁ ଭାବି ନାଇଁପାରେ ମୋର ମାଆର ବିନା ମୋର ଦୁନିଆ କେନ୍ତା ହେବା ବୋଲି। ମୁଇଁ ମୋର ମାଆଙ୍କୁ ଛାଡ଼ିକିନା ବିଲକୁଲ ବି ରହି ନାଇଁ ପାରୁଥିଲି। କେମିତି ଯେ ଆଜି ବିହା ହେଇକିରି ଏବେ 11 ବର୍ଷ ହେଇଗଲାନ, କେମିତି ତାଙ୍କୁ ଛାଡ଼ିକିନା ରହୁଛେ ଯେ ମୁଇଁ ତ ନିଜେ ବି ଭାବି ନାଇଁ ପାର୍ବାର୍କେ। ଆଉ ମୁଇଁ ମୋର ମାଆଙ୍କୁ ବହୁତ ଭଲ ପାଏସି। ଆମେ ଦୁଇ ମାଆ ଝିଅ ଏଇଟା ବହୁତଟେ ଗପସପ ହେଉଛୁ, ଆଉ ମାଆ ଏଇଟା ସବୁ ପରିବାପତ୍ର ସବୁ କାଟୁଛନ୍। ଆଉ ମାଆଙ୍କର ତାମାନେ ବସ୍ରେ ଯଦି ଚଲତା ତ ମାନେ ମାଆଙ୍କର ଯଦି ଚଲତା ତ ମାଆ ମୋତେ କିଛି କରେ ହିଁ ନାଇଁ ଦେତେ, କାହିଁଲେ ସବୁ କାମ ସେ ହିଁ କରତି। ଆଜି ଆମେ ମାଖନ ଶାଗ ରାନ୍ଧୁ। ମାଖନ ଶାଗ ଆମେ ଏଥର ମୁଁ ବହୁତଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛେ। କାହିଁକି କୁହନ୍ତୁ, ମୁଇଁ ନା ଆମର ଏଇନେ ବାରିଆଡ଼େ ଟିକେ ଜାଗା ଟିକେ ଅଛେ, ତ ମାଖନ ମଞ୍ଜି ଦୁଇଟା ରହିଥିଲି ଗଛ ଗୋଟେ ହେଇକିରି ଏନ୍ତା ଲସଲସା ତେଲ ପତର ହେଇଛେ। ମୋର ମା ଆଇଲା କେତେ ଲୁହେ ତୁଲି ବସିଲେ ତ ନେଇ ଖାମା। ମାଖନ ଶାଗ ତମର ଫେଭରେଟ? ମୋର ମା ଟିକେ କଥା ଟିକେ ହେବେ ଆପଣମାନଙ୍କ ସାଙ୍ଗେ। କହ ମା, ହ୍ୟାଲୋ, ହାଏ ହାଏ ଫ୍ରେଣ୍ଡ କରିଦିଅ କରିଦିଅ ହାଏ ଫ୍ରେଣ୍ଡ କରିଦିଅ କର ହାଏ ଫ୍ରେଣ୍ଡ କରିଦିଅ ହାଏ ଫ୍ରେଣ୍ଡ। ମୋର ଝିଅକେ ସପୋର୍ଟ କରିବ, ମୋର ଝିଅକେ ସପୋର୍ଟ କରିବ, ତାର ଚ୍ୟାନେଲ ଟିକେ ଗ୍ରୋ କରୁଛନ୍ତି ଆପଣମାନଙ୍କର ସହଯୋଗରେ। ତାର ଚ୍ୟାନେଲ ଟିକେ ଗ୍ରୋ କରୁ, ଆଗକେ ଯାଉ, ଗ୍ରୋ କର ଆଗକେ ଯାଉ। ମୋର ଝିଅକେ ଟିକେ ସହଯୋଗ କର, ତାର ଛୁଆ ଲାଗି, ତାର ଛୁଆ ଲାଗି କିଛି କିଛି କରିପାରବା ଆପଣମାନେ ସହଯୋଗ କରିବେ ବୋଲେ। ଦେଖିଲେ ମୁଇଁ ସବୁଦିନ କହିସି, ଆଜି ମୋର ମା କହିଦେଇଛନ୍, ମୋର ମାଆର କଥା ରଖିବେ। ଆଉ ପ୍ଲିଜ୍ ମୋର ଚ୍ୟାନେଲକେ, ଯଦି ବି ମୋର ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛି, ତ ମୋର ଭିଡ଼ିଓ ମାନଙ୍କୁ ଗୋଟେ ଲାଇକ୍ କରିବେ, ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତ ପ୍ଲିଜ୍ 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 ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ପ୍ଲିଜ୍। ଆର୍ ଚାଲୁନ୍, ଆଜି ଆମେ ମାଖନ ଶାଗ ରାନ୍ଧୁଛୁ। ମୋର ମାଆଙ୍କର ମାଖନ ଶାଗ ଆଜି କେମିତି ରାନ୍ଧୁଛନ୍, ମୋରଟା ତ ବିଫୋର ଆପଣମାନେ ଦେଖିଛନ୍, ମୁଁ ସେୟାର କରୁଛି। ଆଜି ମୋର ମାଆ କେମିତି ରାନ୍ଧୁଛନ୍ ଯେ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି। ଆଉ ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଇବା, କାହିଁକିନା ମୁଇଁ ଆମର ଗାଁକେ ଯିବାର ଅଛେ। ଆଉ ଗାଁକେ ଗଲେ ମୁଇଁ ମୋର ବାପା ଆଉ ମୋର ମାଆଙ୍କ ସାଙ୍ଗେ ମିଶି ମିଶି କରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବାକେ ଚେଷ୍ଟା କରିମି। ତ ଚାଲୁ ଆମେ ଆମର ରନ୍ଧାରନ୍ଧି କରୁଛୁ, ପରେ
बापा जन जो जो के बुले नहीं थिले ताहा के बुले कि आइला बेले जयगुरु मार्केट रे मोर अजा के भेटले मले मोर मामू घर दादा के आउ एटा ताहाकू धरी के ना आसीचन माँ आसीचे बोली जानला के मुई जिमी टिके मोर झीव के देखिक ना आसमी बोली आसीचन आर जार झीव के तार लुभ बुढ़ा हेले कांटा हेबा मोर मोर माँ बापा मत एंता बहुत लोभ करचन मोर अजा भी तो झीव के एंता लोभ करथिबे ना हेतिले आसीचन आर दुई माँ एता माने दुई बाप झीव एटा कथा होचन आउ मोर आईमा नाइन मोर आईमा डेथ हेबा 2 इयर्स हो गलान मोर आईमा तो बहुत बढ़िया थी मोर अजा टी पचे रागीटा कितु मोर आईमा पूरा बहुत स्नेहटा थी एटा गला बल के बारंबार मत जाऊँ माँ जीव जीव देख जीव बोली मत बारंबार कह मुई बहुत दिन हरान मामू घर के ना जीवार के गले आपण मान को मोर माइंड से भेट पकामी जी माई हाँ बोल भी कितु मुझे नाई जीवार के बहुत दिन हरान ना जीवार बेले क्या हूँ देखुन क्रिस हालत एमती होके छाड़िकिना के जिमी मत जीवार लगे भल ना लगे सबुआड़े ने से रोहे ना भी हेले मुझ धरिकिना जैसी आर मोर माई के आम क्रिस के तमें गोटे एमती छुआ बोलिक ना भावन बहुत स्नेह करसन आम क्रिस बहुत जत्न नेसन एमती कि मोर देह थे एमती खराब होता तो मुझे जिते बुर्लारे मत आडमिट कराई दुई तीन दिन तो से टाइम भी मोर माई मैंने मोर क्रिस के संभाली थिले आईटा माँ तर बापा के नहीं छाड़ बाटके तो आटा काण काण जे झी के कहते मोर अजा आउ मोर माँ टी डरुन कहीं मोर अजा टी दुर्बल हो गल न तो आम रास्ता टी आबड़ा खाबड़ा हो तो माँ टी बहुत डरुले कि नहीं आराम से गले आउ मुई मोर अजा के डार्लिंग कहसी मोर डार्लिंग बहुत तमने ज्ञानी लोकटी आउ तमने बहुत प्रवचन भी कहसन तांकर रिटायरमेंट पर बहुत प्रवचन मैंने आग कहते किंतु एवे टे दुर्बल हो गल तो आर से नाई से सब कर पार्बार के केन्दा अवस्था न बाटू न पलिस्टर झील के देखा लगे ना देखुन आउ एटा गले न मोर अजा आँ ता बाटे छाड़िकिना ये फिर न क्रिस आईमा के देखलु देखलु जीव आईमार संगे आर्यन भी पर जीवा गो मां आर्यन भी जीवा जीव मा को सुना रे तू भी जीव देख कंदा लाडो हो जो कृष्णा कृष्णा ती का पपीटे दे नो कहते बोले दा दे दे आई के पपीटे दे दे आई के दे दे आई के दे दे पपीटे कृष्ण माता के ई मा गो दुई जणो जाको लटका चिटका आजी ओ क्रिस हाथ तो नहीं ने पटके नहीं ने बेबी आलू आलू आ तो दादा दादा भी आई सबको केने काना हो छ के ढूंढे ढाणे हवा है दे पानी पीबो वेरी गुड क्रिस पानी पी जान ला नो ससुरो के नहीं छाड़ी चन जी दुई बजला नो ना फिर बार तली आम के टाकम बोली दुई माँ झीटा गोटे ने बाढ़ी आनिकिना खाई दौ आउ माँ आज सब रोष करते डाली करते आखन शाग करते आलु पोटल तरकारी करते चिप्स छाणी थे कंकड़ चिप्स आउटा आम दुई माँ झी खाऊ पछपटे कार्टून देखुचे आमर आर्यन गध आउ क्रिस सियाड़े बोधे खटरे बस था तार बापार पाखे आईटा आम दुई माँ झी खाई दौ तार बापा टाकिचन मोर बापा को आइले पर खाइबे तापरे एटा मुझे भिडियो भिडा ना बनइन एटा 3:30 हाँ 4 बजे थान तापरे आम एटा दुईज माँ माँ चपल आनी दबार लगे कहले तो ये तक चपल किनु कि दुकान में आउ भिडियो ना बनइन मोर सर्ट नाइन आपरे यहाँ आसला चाहा चुई भी बनाली चाहा चुई पी सारापर यहाँ माँ बापा 5 बजे थान ये 5 बजे माँ बापा पलाले आचुअली मतलब मोर माँ आसे खुश लग्सी आ गला बेल के मतलब सबुदिन हेन्ता लग्सी प्राय टाइम माँ आएसन एंता नहीं पूरा बहुत दिन आएसन थे प्राय टाइम आएसन एमती भी 10-15 दिन थे पलैसन हेले भी
ବି ମୋତେ କାହିଁ ଯେ ସେ କଲାବେଳକେ ସବୁଦିନ ପୁରା ବହୁତ ଖରାପ ଲାଗ୍ସି, ଆଉ ଆଜି ବି ହେନ୍ତା ମୋର ମନଟା ଟିକେ ଭଲ ନା ଲାଗ୍ଲା। ସେ ପଳାଇଲା ପରେ ମୋତେ ଲାଗ୍ସି ଯେ ମାଆ ମୋର ପାଖେ ସବୁବେଳେ ଥିତେ କାଁ ହେନ୍ତା ଲାଗ୍ସି, ଆଉ ପଳାଇଲେ ବାଏ ବାଏ ମାଆ ଆଉ ବାପା। ଫ୍ରେଣ୍ଡସ୍, ଆଉ ମାଆ ବାପା ପଳାଲେ ଏବେକା ପାଞ୍ଚ ହେଲାନୁ, ଆଉ ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନୁ। ମଝିରେ ଟିକେ ମୁଇଁ ଆଉ ଭିଡ଼ିଓ ଟିକେ ନାଇଁ ବନେଇ ପାରି, ଆମେ ଟିକେ କଥାବାର୍ତ୍ତା ସମସ୍ତେ ହେନୁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ପ୍ଲିଜ୍ ଆପଣମାନେ କମେଣ୍ଟ କରିକିନା ଜଣାବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ଗୋଟେ ଲାଇକ୍ କରିବେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ଟିକେ ହେଲ୍ପ କରିବେ ଆଗକେ ଯିବାର ଲାଗି। ଆଉ ଆଜିର୍ ଲାଗି ଏତ୍କି, ରଖୁଛେ, ବାଏ।